ଆପଣଙ୍କର ମାନେ ମୁଁ ବି ଜଣେ ରେଭେନ୍ସା ଷ୍ଟୁଡେଣ୍ଟ, ତ ମୁଁ ଆପଣଙ୍କର ଷ୍ଟେଜ୍ ଶୋ ବି ଦେଖିଛି। ଆମର ଯେତିକି ବି ଫଙ୍କସନ୍ ହୁଏ, ଆପଣ ତ ସୋନୁ ନିଗମର ପର୍ଫମାନ୍ସ କରନ୍ତି, ମୁଁ ଦେଖିଛି। ତେବେ ଆପଣଙ୍କ ଫେସବୁକ୍ର DP ଏବଂ କଭର୍ ଫଟୋ ମଧ୍ୟ ସୋନୁ ନିଗମର ହିଁ ଅଛି। ଆଜ୍ଞା, ଅନେଷ୍ଟଲି କହିବି ଯଦି ମୋଠୁ ଏବଂ ମୋ ସଙ୍ଗୀତ ମୁଁ ଯେତିକି ଶିଖିଛି, ମୁଁ ହେଲାକି ମୁଁ ବେଶୀ କିଛି ଶିଖିନି, କିନ୍ତୁ ମୋ ସଙ୍ଗୀତ ଏବଂ ମୋଠୁ ଆଗ ମୋ ଆଖି ଆଗରେ ସିଏ ହିଁ ଆସନ୍ତି। ତେବେ ଆଉ ମାନେ କିଛି ଫିମେଲ୍ ସିଙ୍ଗର୍ ବି ଥିବେ ଯାହାକୁ ଆପଣ ଦେଖୁଥିବେ, ମାନେ ଗୀତ ଭଲ ଲାଗୁଥିବ? ସୋନୁ ନିଗମ ତ ଆପଣଙ୍କ ଆଇଡଲ୍, ଭଗବାନ ଆପଣ ତାଙ୍କୁ କହିଛନ୍ତି, ତ ଆଉ କିଏ ବି ଆପଣଙ୍କ ଫେଭରେଟ୍ ଅଛନ୍ତି ମାନେ ଓଲିଉଡ଼ରେ କି ବଲିଉଡ଼ରେ? ନିହାତି ଭାବରେ ମୁଁ ରଫି ସାହେବଙ୍କୁ ଶୁଣେ, କିଶୋର କୁମାରଙ୍କୁ ଶୁଣେ, ଲତାଜୀଙ୍କୁ ଶୁଣେ, ଆଶାଜୀଙ୍କୁ ଶୁଣେ, ହରିହରନଙ୍କୁ ଶୁଣେ, ସୁରେଶ ୱାଡ଼କରଙ୍କୁ ଶୁଣେ, କୁମାର ଶାନୁଙ୍କୁ ଶୁଣେ, ଉଦିତ ଜୀ, ଶାନ୍ ଜୀ, ଅରିଜିତ ସିଂ, ଅରମାନ ମଲ୍ଲିକ, ସମସ୍ତଙ୍କ ଗୀତ ଶୁଣେ।